ସ୍ୱାମୀ ସ୍ତ୍ରୀ କୁଆଡ଼େ ଯାଉଥିଲେ? ବରହମପୁର ରାସ୍ତାରେ ଗୋଟେ ଗାଁ କି ସାଧୁ ସ୍ୱାଇଁ? ତାପରେ ଆପଣ ଚାରିଜଣ ମରିଯାଇଛନ୍ତି ଜାଣିଲ ନା? ମୁଁ ଜାଣିନି, ଏବେ ସକାଳୁ ମୋତେ ଷ୍ଟାର୍ଟ କରିଲି। ଚାରିଜଣ ମରିଯାଇଛି, ଚନ୍ଦନ ସ୍ୱାଇଁ ସବୁ ମରିଗଲେ, ଫାଷ୍ଟଫୁଡ଼ ସେଣ୍ଟର ତିନି ଜଣ, ତିନି ଭାଇ ଆଉ ଚନ୍ଦନ ସବୁ ମରିଗଲେ, ଚାରିଜଣ ଯାହା ମରିଯାଇଛନ୍ତି। ତମେ ରାତିରେ କେତେବେଳେ ଆଇଲ? ମୁଁ କହିପାରିନି, ମୁଁ ଦଶଟାରେ ଯେତେବେଳେ ମୋତେ ବାଜି ମାଡ଼ ହୋଇଛି ଆଉ ସେଠୁ ମୋତେ କିଏ ନେଇକି ଆସିଛି ମୁଁ ଜାଣିନି।